ଝିଅଟିଏ ନିଜ ବାପାଙ୍କୁ ପଚାରିଲା, ବାପା, ଘର ଭିତରେ ଗଛଟିଏ ଅଛି, ଫୁଲ ଗଛକୁ ନେଇ ବାହାର ବଗିଚାରେ ଲଗେଇଲେ କେମିତି ହୁଅନ୍ତା? ବାପା ଚିନ୍ତା କରି କହିଲେ, ମାଲୋ, ଗଛ ପରା 4 ବର୍ଷର ହୋଇଗଲାଣି, ସେ କ'ଣ ନୂଆ ମାଟିରେ ଏବେ ବଢ଼ିପାରିବ? ଢଳି ଯିବନି? ଝିଅ ଆଖିରେ ଲୁହ ଛଳ ଛଳ ହୋଇ କହିଲା, ବାପା, ଆଉ ଗୋଟିଏ ଫୁଲ ଗଛ 22 ବର୍ଷ ହେଲା ତୁମ ଅଗଣାରେ ବଢ଼ୁଛି, ତାକୁ କେମିତି ପର ଘରକୁ ଠେଲି ଦେଉଛ? ନୂଆ ମାଟିରେ ଢଳି ଯିବନି ସିଏ? ବାପା କିଛି ସମୟ ଚିନ୍ତା କରି କହିଲେ, ମାରେ, ପୁରା ସଂସାରରେ ଭଗବାନ ଏହି କଠିନ ଶକ୍ତି କେବଳ ନାରୀକୁ ଦେଇଛନ୍ତି। ନାରୀ କଳ୍ପବୃକ୍ଷ ସଦୃଶ୍ୟ। ନିଜେ ସେ ନୂଆ ପରିସ୍ଥିତିରେ ନିଜକୁ ଢଳେଇ ଅନ୍ୟର ସେବା କରି ଚାଲିଥାଏ। ସ୍ନେହ ମମତାର ଡୋରି ଲଗେଇ ଜୀବନ ସାରା ଅନ୍ୟ ପାଇଁ ବଞ୍ଚିଥାଏ। ନାରୀର ଏ ମହାନ ସହନ ଶକ୍ତି ପାଇଁ ସେ ନମସ୍ୟ।